ମାଲକାନଗିରି ତାଣ୍ଡବ କରୁଛି ବର୍ଷା। ଗତକାଲି ଗୋଟିଏ ପ୍ରକାର ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ଆଉ ବର୍ଷା କମିବା ପରେ ସ୍ଥିତିରେ ସୁଧାର ଆସିଛି। ଆମେ ଆଲୋଚନା କରିବା, ମାଲକାନଗିରି ଜିଲ୍ଲାପାଳ ଅଛନ୍ତି ଆମ ସହିତ। ସାର୍, କ'ଣ ରହିଛି ବର୍ତ୍ତମାନର ସ୍ଥିତି, କାହିଁକିନା ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି? ନା, ଆମର ଲାଷ୍ଟ 3 ଦିନରେ ପ୍ରବଳ ବର୍ଷା ହୋଇଛି। କାଲି ରାତିରୁ ଟିକେ କମ୍ ହୋଇଥିଲା, ବଟ୍ ଏବେ ମର୍ଣ୍ଣିଂରେ ଆଉ ଥରେ ପୁରା ମାଲକାନଗିରି ଜିଲ୍ଲାରେ ବର୍ଷା ହେଉଛି। 18 ତାରିଖ 8 AM ରୁ 19:08 AM ପର୍ଯ୍ୟନ୍ତ 25 mm ରେନ୍ଫଲ୍ ହୋଇଥିଲା। 19 ରୁ 20 ଆମର 190 mm ରେନ୍ଫଲ୍ ହୋଇଥିଲା, ଆଣ୍ଡ 20 ରୁ 21 ଆମର 61 mm ରେନ୍ଫଲ୍ ହୋଇଥିଲା। ତ ଇଏ ଏତେ ପ୍ରବଳ ବର୍ଷା ହେଲା ପରେ ଆମର ମାଲକାନଗିରି ଜିଲ୍ଲାରେ ହେଭି ରେନ୍ଫଲ୍ର ଇଏ ଅଛି। ଗୁଡ଼ାଏ ଯେଉଁ ଆମର NH ବ୍ରିଜ୍ ଅଛି ସେଇଟା ବେଶୀ ଓଭରଫ୍ଲୋ ହୋଇଥିଲା, ବଟ୍ ଏବେ ପ୍ରେଜେଣ୍ଟ ଷ୍ଟେଟସ୍ ଅଛି, ସବୁ ବ୍ରିଜେସ୍ କ୍ଲିୟର ହୋଇଯାଇଛି, ଏକ୍ସେପ୍ଟ ଆମର MV 96 କାଙ୍ଗୁରୁଗୁଣ୍ଡା ବ୍ରିଜ୍, କନ୍ୟାଶ୍ରମ ବ୍ରିଜ୍ ଯେଉଁ କାଲିମେ ଲାଇନ୍ ପଡ଼ିଆକୁ କରୁଛି, ସେଠି ୱାଟର୍ ଟିକେ ଟିକେ ରିସିଡ଼୍ ହେଉଛି, ହେଉଥିଲା ମାନେ ବେଶୀ ୱାଟର୍ ରିସିଡ଼୍ ହେଉଥିଲା, ବଟ୍ ଏବେ ବର୍ଷା ଆଉ ଥରେ ଆରମ୍ଭ ହେଲା ପରେ ଟିକେ କନଷ୍ଟାଣ୍ଟ ଷ୍ଟାଗ୍ନାଣ୍ଟ ଭଳିଆ ହୋଇଯାଇଛି। ଜାରାପାଲି ଟୁ ତାଲିମେଟା ଯେଉଁ ରୋଡ଼୍ ଯେଉଁ ବ୍ରିଜ୍ ହୋଇଥିଲା ସେଠାର ରିଷ୍ଟୋରେସନ୍ ୱାର୍କ ଅଲରେଡ଼ି ଚାଲୁଛି। ପୋଟେରୁ ବ୍ରିଜ୍ର ଯେଉଁ ଅପ୍ରୋଚ୍ ଅଛି ସେଠି ଟିକେ କ୍ରାକ୍ ଅର୍ ଯେଉଁ ମାନେ ଇସ୍ୟୁ ହୋଇଥିଲା, ଟିକେ ଖରାପ ଇଏ ପ୍ରୋବ୍ଲେମ୍ ହୋଇଥିଲା, ସେଇଟା ବି ଆମର NH ଲୋକ ଅଛନ୍ତି, ସେମାନେ ସେଠି ରିପେୟାର୍ ଆଣ୍ଡ ରିଷ୍ଟୋରେସନ୍ କରୁଛନ୍ତି। ବଣ୍ଡା ଘାଟି ଆଉ ବାୟାପଡ଼ା ଘାଟି ଦୁଇଟା ଯାକ ଗତକାଲି ଲ୍ୟାଣ୍ଡସ୍ଲାଇଡ଼୍ ଯୋଗୁଁ ବାହ୍ୟ ଯୋଗୁଁ ବିଚ୍ଛିନ୍ନ ଥିଲା, କ'ଣ ସେଟା ରୋଡ଼୍ ଏବେ କ୍ଲିୟର ହୋଇଯାଇଛି? ଆମର ବ୍ଲକ୍ ପ୍ରଶାସନ ଆଣ୍ଡ ତହସିଲ ପ୍ରଶାସନ, ଆମର ଇଣ୍ଟାୟାର ଜିଲ୍ଲା ପ୍ରଶାସନ ସେଠି ପୁରା ରହିକି ଫାର୍ଷ୍ଟ ପ୍ରାୟୋରିଟିରେ ସେଟା ଏବେ କ୍ଲିୟର ହୋଇଯାଇଛି। ତା ଛଡ଼ା ଆମର ଟାଉନ୍ରେ ବାଲିସାଗର 100 ଫ୍ୟାମିଲିଜ୍ ପ୍ଲସ୍ MPV 17ରେ 21 ଫ୍ୟାମିଲିଜ୍, ଏମିତି 121 ଫ୍ୟାମିଲିଜ୍କୁ ଇଭାକ୍ୟୁଏଟ୍ କରାହୋଇଛି। ତାଙ୍କ ଗୋଟେ ପର ଇଭାକ୍ୟୁଏସନ୍ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ଆମେ 2 ଦିନରୁ ମାନେ ଗତକାଲି ବି ଦେଇଥିଲୁ, ତାଙ୍କ ରନ୍ଧା ଖାଦ୍ୟ ଦିଆଯାଉଛି। ଆଉ ଏଭଳିଆ ଯେ ଯେ ଜାଗାରେ କିଛି ପୁରା ଘର ଡ୍ୟାମେଜ୍ ହୋଇଯାଇଛି ସମସ୍ତଙ୍କୁ ଆମେ ଇଭାକ୍ୟୁଏଟ୍ କରିଛି, ତାଙ୍କ ସେଫ୍ ପ୍ଲେସ୍ରେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ ଆଣିକି ତାଙ୍କ ରନ୍ଧା ଖାଦ୍ୟ ଆଣ୍ଡ କୁକ୍ ମିଲ୍ର ବ୍ୟବସ୍ଥା କରୁଛୁ। ସାର୍, କେବଳ NH କଥା କହିବାନି, ମାଲକାନଗିରି ଜିଲ୍ଲାର ଯେହେତୁ ଆଭ୍ୟନ୍ତରୀଣ ଗାଁ ସବୁ ଅଛି, 18 ଜଣରୁ ଅଧିକ ପୋଲ ସବୁ ରାସ୍ତା କନେକ୍ଟ ସବୁ ବନ୍ଦ ହୋଇଯାଇଛି, ତା ପାଇଁ କ'ଣ ବ୍ୟବସ୍ଥା? ନାଇଁ, ଯେମିତି କାଲିମେଲା ଟୁ ପଡ଼ିଆ ରୋଡ଼୍ ହୋଇଗଲା, ସେଠି ଏବେ ୱାଟର୍ ରିସିଡ଼୍ ହେବାକୁ ଯାଉଛି। MV 96ରେ ବି ଟିକେ ପାଣି ଅଛି, ବଟ୍ ୱାଟର୍ ରିସିଡ଼୍ ହେଉଛି। ଆମର ଟିମ୍ ଅଛନ୍ତି ଆଣ୍ଡ ଯେ ଯେ ଜାଗାରେ ଆମର ରୋଡ଼୍ ମାନେ ବ୍ରିଜ୍ ଓଭରଫ୍ଲୋ ହୋଇଯାଇଛି, ଆଜ୍ ପର୍ ଡାଇରେକ୍ସନ୍ ଅଫ୍ SRC ସାର୍, ଆମେ ପୁରା ସେଠି ମୁଭମେଣ୍ଟ ବନ୍ଦ କରିଦେଇଛୁ। ସେଠି ପୁଲିସ୍ ଜଗୁଛନ୍ତି, ଆମର ତହସିଲର ଷ୍ଟାଫ୍ ଜଗୁଛନ୍ତି, ବ୍ଲକ୍ର ଷ୍ଟାଫ୍ ଜଗୁଛନ୍ତି, କାହାକୁ ବି ଆଲାଉଡ଼୍ କରାହେଉନାହିଁ, ସେଥିପାଇଁ ମାନେ ପୁରା କଣ୍ଟ୍ରୋଲ୍ରେ ଅଛି। ଗୋଦାବରୀ ନଦୀ ଫୁଲୁଛି, ଉପର ମୁଣ୍ଡରେ ବର୍ଷା ଯୋଗୁଁ ଗୋଦାବରୀ ନଦୀ ଫୁଲୁଛି, 1 ନମ୍ବର ବିପଦ ସଂକେତ ପ୍ରାୟତଃ ପାର କରିସାରିଲାଣି। ଆଲୁର ସୀତାରାମ ରାଜ୍ୟ ଜିଲ୍ଲା ଯେଉଁ ରହିଛି ସେଥିରେ ହାଇ ଆଲର୍ଟ ଜାରି କରାଯାଇଛି। ତ ମୋଟୁ ପ୍ରତି ବିପଦ ଆସୁଛି, ମୁଗି ପଏଣ୍ଟରୁ ମାତ୍ର 5 ଫୁଟ ତଳେ ପାଣି ଅଛି, ମୋଟୁର ତଳୁଆ ଅଞ୍ଚଳ ମଧ୍ୟ ପାଣି ପଶିବା ଆରମ୍ଭ କଲାଣି, କ'ଣ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଏବେ ସୁଦ୍ଧା ଯେ ଯେ ବ୍ୟବସ୍ଥା ମାନେ ଯେ ଯେ ନେସେସରୀ ଜିନିଷ ଅଛି ସେସବୁ ଆମେ ଫୁଲି ପ୍ରିପେୟାର୍ଡ଼ ଅଛୁ। ଏବେ ସୁଦ୍ଧା ପାଣିର କିଛି ପ୍ରୋବ୍ଲେମ୍ ହୋଇନାହିଁ, ଗୋଦାବରୀରେ ପାଣି ବଢ଼ିଛି ବିକଜ୍ ବର୍ଷା ବି ବେଶୀ ହେଉଛି, ବଟ୍ ଏବେ ସୁଦ୍ଧା କିଛି ପାଣି ଏତେ ଆସିନାହିଁ। ଆଣ୍ଡ ଏବେ ମୁଁ ବି ଯାଉଛି ମୋଟୁ ଭିଜିଟ୍ କରିକି ଫ୍ୟୁଚର୍ ମାନେ ଆଉ କ'ଣ ଅପଡ଼େଟ୍ ଅଛି ସେଇଟା ମୁଁ ଜଣାଇବି। 2022 ଯେଉଁ ବଡ଼ ବନ୍ୟା ହୋଇଥିଲା ମୋଟୁରେ 43 ଫୁଟ ଅର୍ଥାତ୍ 2 ନମ୍ବର ବିପଦ ସଂକେତ ପାର ହୋଇଥିଲା, ମୋଟୁରୁ ପ୍ରାୟତଃ 100 ପରିବାର ପାଖାପାଖି ଇଭାକୁଏଟ୍ କରାଯାଇଥିଲା ବନ୍ୟା ବାତ୍ୟା ଆଶ୍ରୟସ୍ଥଳକୁ, ସେମିତି କିଛି ସ୍ଥିତି ଉପଜିବାର ସମ୍ଭାବନା ଦେଖାଯାଉଛି? ନାଇଁ, ଏବେ ସୁଦ୍ଧା ତ ସେମିଳିଆ କିଛି ସ୍ଥିତି ହୋଇନାହିଁ ଆଣ୍ଡ ମୋଟୁରେ ଆମର ଗୋଟେ ଫ୍ଲଡ୍ ରିଲିଫ୍ ସେଲ୍ଟର ଅଛି, ତ ଆମେ ମନିଟର ୱାଚ୍ରେ ଅଛୁ, ଯଦି ସେଭଳିଆ କିଛି ସିଚୁଏସନ୍ ହେଲା ଆମେ ତାଙ୍କ ସାଙ୍ଗେ ସାଙ୍ଗେ ଇଭାକୁଏଟ୍ କରିକି ତାଙ୍କ ରନ୍ଧା ଖାଦ୍ୟରେ ବ୍ୟବସ୍ଥା କରିବୁ। ଆବଶ୍ୟକ ପଡ଼ିଲେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟରୁ ରିପୋର୍ଟ ନିଆଯିବ, ସେ ଉପରେ ତ ମୁଁ କିଛି ଜାଣିନାହିଁ, ବଟ୍ ମୁଁ ଏବେ ଗଲା ପରେ ଅପଡ଼େଟ୍ କରିବି। ଥ୍ୟାଙ୍କ ୟୁ। ଧନ୍ୟବାଦ ସାର୍। ଏଥିରେ ମାଲକାନଗିରି ଜିଲ୍ଲାପାଳ, ମାଲକାନଗିରିର ବନ୍ୟା ସ୍ଥିତି, ମାଲକାନଗିରିର ଯେଉଁ ବାହ୍ୟ ଯେଉଁ ବିଚ୍ଛିନ୍ନ ହୋଇଥିଲା ତା'ର ସ୍ଥିତି ଉପରେ ବିସ୍ତୃତ ଆଲୋଚନା କରୁଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ତତ୍ପର ରହିଛି ମୋଟୁରେ ସମ୍ଭାବ୍ୟ ବନ୍ୟା, ତା ସହିତ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେଉଁ ବାହ୍ୟ ଯେଉଁଥିରେ ବିଚ୍ଛିନ୍ନ ହୋଇଛି ତା ପ୍ରତି ବିଶେଷ ଭାବେ ଆଲୋଚନା କରୁଥିଲେ। ମାଲକାନଗିରିରୁ କ୍ୟାମେରା ପର୍ସନ୍ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।